ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ, ଆଜି ଆମେ କରିବା ଭେଣ୍ଡି ରେସିପି, ଭେଣ୍ଡି ବେସର। ଦେଖନ୍ତୁ, ଛୋଟ ଛୋଟ ପିସ୍ କରି ଭେଣ୍ଡି ମୁଁ କାଟି ନେଇକି କଖାରୁ ଆଉ ଲୁଣ ପକାଇ ନେଇକି ଭାଜି ଦେଉଛି। ତାପରେ ଟମାଟୋ ଅଳ୍ପ ପକାଇ ନେଲି, କାହିଁକି ଅଧିକ ପକାଇଲେ ଖଟା ଲାଗିବ। ତାପରେ ଭେଣ୍ଡିକୁ ଭଲ ଭାବରେ ଭାଜି ନେବା। ଭାଜି ନେଇ ସାରିଲା ପରେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା ତାକୁ। ଦେଖନ୍ତୁ, ଭଲ ଭାବରେ ତାକୁ ସିଝି ଆସେ। ତାପରେ ହଳଦୀ ପାଉଡ଼ର ଆଉ ଚିଲି ପାଉଡ଼ର, କିଛି ଧନିଆ ପାଉଡ଼ର ଆଉ କିଛି ସବଜି ମସଲା ଗୁଣ୍ଡ ପକାଇ ନେଇକି ତାକୁ ଭଲ ଭାବରେ ଗୋଳେଇ ନେଇକି ମିକ୍ସ କରିନେବା। ମିକ୍ସ ହେଇ ସାରିଲା ପରେ ତା ଦେହରେ ଏଥିରେ ବଟା ଯାଇଥିବା ମସଲାକୁ ଆମେ ଏଡ଼୍ କରିବା। ତାପରେ ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ତାପରେ ତଥାପି ଟିକେ ସିଝିଗଲା ପରେ ଆମେ ପକାଇବା ତାକୁ ବେସର, ବଟା ଯାଇଥିବା ବେସର। ବେସର ସହିତ ଭଲ ଭାବରେ ଆମେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲା। ତାପରେ କିଛି ଅଳ୍ପ ପାଣି ଦେଇକି ତାକୁ ଟିକେ ଫୁଟେଇ ନେବା। ତାକୁ କିଛି ସମୟ ପାଇଁ ଆମେ ସିଝିବା ପାଇଁ ଛାଡ଼ିଦେବା। ମସଲାରେ, ଗ୍ରେଭିରେ ସେଇଟା ମିକ୍ସ ହେବ। ମିକ୍ସ ହେଇସାରିଲା ପରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଭେଣ୍ଡି ବେସର। ରହିଲି, ଜୟ ଜଗନ୍ନାଥ ଫ୍ରେଣ୍ଡ।